ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କିଛି ଭିଡ଼ିଓଟି ଦେଖାଉଛି। ବର୍ଷା ପଣ୍ଡା। ମୋ ଭାଇ ନାଁ ପ୍ରୀତି ରଞ୍ଜନ କବି। ମୁଁ ଭଦ୍ରକ ଜିଲ୍ଲାର କହୁଥିଲି। ମୋ ଭାଇ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି ମାର୍କୋଣା କଲେଜରେ। ସେ 31 ତାରିଖ ଦିନ ମାର୍କୋଣା କଲେଜ ଯିବାର ଥିଲା, ହେଲେ ସେ ଭୁଲ ବଶତଃ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇ ଯାଇଛି। ଯାହା ଆମେ ସୁରାଗ ପାଇଲୁ ଯେ ହେଲେ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ଓହ୍ଲେଇଛି, ତ ଆମେ ଖୋଜାଖୋଜି, ବହୁତ ଖୋଜାଖୋଜି ପରେ ଆମେ ସିସିଟିଭି ଫୁଟେଜ୍ରୁ ପାଇଲୁ ସେ ବାଲେଶ୍ୱର ବସ୍ ଷ୍ଟପ୍ରେ ହିଁ ଓହ୍ଲେଇଛି। ତ 31 ତାରିଖଠୁ ଆଜି 3 ତାରିଖ ହେଲାଣି, ଆମେ ତାକୁ ପାଉନୁ। ମୋ ଭାଇ କୁଆଡ଼େ ଗଲା, କ'ଣ କଲା, କେଉଁଠି ରହିକି ଖାଉଛି ପିଉଛି, ଆମେ ଟିକେ ବି କିଛି ଜାଣିନୁ। ଆଜି ଯାଏଁ ବି ବହୁତ ଖୋଜାଖୋଜି କରିସାରିଲୁଣି, ହେଲେ କେଉଁଠି ପାଉନୁ। ଗୋଟେ ଭଉଣୀର ଏତିକି ଅନୁରୋଧ, ତା ଭାଇକି ଫେରେଇ ଦିଅ। ତମମାନଙ୍କର ବି ଭାଇ ଥିବ। ଗୋଟେ ଭଉଣୀ ହାତ ଯୋଡ଼ି ଗୋଡ଼ ଧରି ଅନୁରୋଧ କରୁଛୁ, ମୋ ଭାଇକି ଫେରେଇ ଦିଅ। ମୁଁ ମୋ ହାତ ଯୋଡ଼ି ନିବେଦନ କରୁଛି, ମୋ ପିଲା 3 ଦିନ ହେଲା ନିଖୋଜ ଅଛି, ତାକୁ ଖୋଜିକି ବାହାର କରନ୍ତୁ। ପିଲାକୁ ନ ପାଇଲେ ଆମେ ବଞ୍ଚି ପାରିବୁନି। ବାପା ମା ପ୍ରତି ଟିକେ ଦୟା କରୁ। ଏ ହେଉଛି ସେ ପିଲାର ଫଟୋ, ଦେଖନ୍ତୁ ଭଲସେ। ଯେଉଁମାନେ ଭାଇ ବାଲେଶ୍ୱର ବସଷ୍ଟାଣ୍ଡ ଦେଖିବେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ସେ ପିଲାର ଫଟୋ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଭାଇ ଯେତେ ଶୀଘ୍ର ହଉ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ଭାଇ ସେୟାର କର, ସମସ୍ତଙ୍କୁ।